ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ମୁଁ ରେଡ଼ି ହେଇଯାଇଥିଲି। ପୂଜା ଘରେ ଯାଇ ମାଆଙ୍କ ସ୍ଥାପନା ପାଇଁ ତାଙ୍କର ବସ୍ତ୍ର ଯାହା ବି ମୁଁ ସବୁ ମଗେଇଥିଲି, ବସ୍ତ୍ର, ଫଳ, ମୂଳ, ଧୂପ, ଦୀପ ସବୁ ଜିନିଷରେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ସଜେଇଥିଲି। ଦେଖନ୍ତୁ, ଯେମିତି ପ୍ରଥମେ ଆମର ରହିଛି କି ଯେ କଳସ ସ୍ଥାପନା କରିବା, ତ କଳସ ସ୍ଥାପନା କରିବା ପରେ ମାଆଙ୍କୁ ମୁଁ ବହୁତ ନାନା ପ୍ରକାର ମନ୍ଦାର ଫୁଲରେ ସଜେଇଥିଲି। ମାଆଙ୍କ ଆରାଧନା କରି ମୁଁ ନବଦେବୀଙ୍କୁ ଆଗମନ କରିଥିଲି। ତା ସହିତ ମାଆଙ୍କ ମନ ଜାଣି ବେଲପତ୍ର ସହିତ ତୁଳସୀ ପତ୍ରରେ ମାଆଙ୍କୁ ବହୁତ ଭଲ ଭାବରେ ସଜେଇ ଦେଇଥିଲେ। ମାଆଙ୍କୁ ଖଣ୍ଡ ଖଣ୍ଡ ତୁଳସୀ ସହିତ, ତା ସହିତ ଖଣ୍ଡ ହଳଦୀ ଏବଂ କିଛିଟା ବସ୍ତ୍ର, ତା ସହିତ ଚନ୍ଦନ, ହଳଦୀ, କର୍ପୂର, ଧୂପ, ଦୀପ ସବୁ କିଛି ଜିନିଷରେ ମୁଁ ମାଆଙ୍କର ମନ ଜିଣି ନେଇଥିଲି। ଶେଷରେ ମାଆଙ୍କୁ ଝୁଣା ଟିକେ ଦେଇ ତାଙ୍କର ଆରତି କରିଲି। ତାପରେ ମାଆଙ୍କୁ ମନ ଜାଣିକି ମୁଣ୍ଡିଆଟିଏ ମାରିଲି। ମା ମୋର ମନସ୍କାମନା ପୂର୍ଣ୍ଣ କରିବେ, ସେତିକି ବିଶ୍ୱାସ ଭରସା ମୋର ତାଙ୍କ ଉପରେ ଥିଲା। ସେଇ ଆଶା ନେଇ ଗୋରୁମାତାଙ୍କର ପୂଜା କରାଗଲା। ଗୋମାତାଙ୍କର ମଧ୍ୟ ଆଳତି ସହିତ ସିନ୍ଦୁର ଦାନ ପରେ ପରେ ତାଙ୍କୁ ମୁଁ ରୁଟି କିଛିଟା ଖୁଆଇଥିଲି। ତାପରେ ତାକୁ ମୁଁ ଟିକେ ଗେଲ କରିଦେଇଥିଲି। ଏବେ ଟାଇମ୍ ହେଇଥିଲା ମାଆଙ୍କର ପ୍ରସାଦ ବନେଇବା ପାଇଁ। ସବୁ କିଛି ମୁଁ ମାଆଙ୍କର ମନ ଜାଣିକି ଚେଷ୍ଟା କରିଥିଲି ତାଙ୍କ ମନ ଜିଣିବା ପାଇଁ। ପୁରୀ, କ୍ଷୀରି, ତରକାରୀ ସହିତ ଯେତିକି ହେଇପାରିବ ମୋ ଦ୍ୱାରା ସବୁ କିଛି ଟ୍ରାଏ କରିଥିଲି। ସେଥିରେ ଭାଇକୁ ଟିକେ ହେଲ୍ପ କରିବା ପାଇଁ ମୁଁ ଡାକି ଆଣିଥିଲି। ଅଷ୍ଟମୀ ଏବଂ ନବମୀ ତିଥିରେ ମାଆଙ୍କର କନ୍ୟା ପୂଜନର ବିଧି ରହିଥିଲା। ପ୍ରସାଦ ବନେଇ ସାରିବା ପରେ ପାଦରେ ଟିକେ ଅଳତା ମନ ଜାଣିକି ଲଗେଇ ଦେବାର ହେଲା। ପ୍ରଥମେ ମାଆଙ୍କର ମନ ଜାଣିକି ମୁଁ କ୍ଷୀରି, ପୁରୀ, ତରକାରୀ ସହିତ ଦହି ମାଆଙ୍କୁ ଭୋଗ ଲଗେଇଥିଲି। ତାପରେ ମାଆଙ୍କ ମନ ଜାଣି ତାଙ୍କୁ ଆଳତି ଟିକେ କରିଥିଲି। ଶାସ୍ତ୍ରରେ ରହିଛି, ମା ଅଗ୍ନି ମାଧ୍ୟମରେ ତାଙ୍କର ପ୍ରସାଦ ମନପସନ୍ଦ ଜାଣି ଗ୍ରହଣ କରିଥାନ୍ତି। ସେଠି ମୁଁ ହାବନ ମାଧ୍ୟମରେ ମାଆଙ୍କୁ ତାଙ୍କର ପ୍ରସାଦ ଟିକେ ଗ୍ରହଣ କରେଇଥିଲି। ଯେତିକି ଜାଣିଥିଲି, ମୁଁ ମାଆଙ୍କର ପୂଜା ଅର୍ଚ୍ଚନାରେ ମୋର ପୁରା ଦିନଟି ତାଙ୍କ ପଛରେ ଲଗେଇ ଦେଇଥିଲି। କିଛି ତ୍ରୁଟି ନ ରହୁ, ସେଥିପାଇଁ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲି। ମାଆଙ୍କ ପୂଜା ଅର୍ଚ୍ଚନା ପରେ ତୁଳସୀ ପୂଜା ସହିତ ଗ୍ରାମ ଦେବତୀଙ୍କୁ ବି ମୁଁ ପ୍ରସନ୍ନ ଅର୍ପଣ କରିଥିଲି। ତାପରେ କନ୍ୟା ପୂଜନ ପାଇଁ ଛୋଟ ଛୋଟ ପିଲା ବାଳିକାମାନଙ୍କୁ ମୁଁ ଡାକି ଆଣିଥିଲି। କୁନି କୁନି ଝିଅମାନେ ହେଉଛନ୍ତି ମାଆଙ୍କର ସଦୃଶ। ତାଙ୍କର ପାଦ ଧୋଇ, ତାଙ୍କୁ ଅଳତା ଲଗେଇ, ତାଙ୍କୁ ଯେତେ ଗେହ୍ଲା କରିପାରିବ, ତାପରେ ତାଙ୍କୁ ମୁଁ ପ୍ରସାଦ ସେବନ ପାଇଁ ଆସନ ଉପରେ ବସାଇ ଦେଇଥିଲି। ମନ ଜାଣି ତାଙ୍କୁ ଖାଇବାକୁ ଦେଇଥିଲି ଏବଂ ଖୁଆଇ ଦେଇଥିଲି। ତାପରେ ତାଙ୍କୁ କିଛିଟା ଉପହାର ସଦୃଶ କିଛିଟା ପଇସା, ଫଳମୂଳ ସହିତ ତାଙ୍କର ଯେତିକି ଦରକାର, ଯେଉଁ ଜିନିଷ ତାଙ୍କର ଉପଯୋଗ ହେଇପାରିବ, ସେତିକି ଜିନିଷ ମୁଁ ତାଙ୍କୁ ପ୍ରଦାନ କରିଥିଲି। କନ୍ୟା ପୂଜନ ବେଳେ ଭାଇ ଆଉ ମା ମୋତେ ଟିକେ ହେଲ୍ପ କରିଥିଲେ। କୁନି ଝିଅଟି ଜମା ଖାଉନଥିଲେ, ତାକୁ ହାଲକା ହାଲକା କରିକି ଟିକେ ଟିକେ ଖୁଆଇ ଦେଉଥିଲି। ତା ମାଙ୍କ କୃପାରୁ ଏତିକି କାର୍ଯ୍ୟ ମୁଁ ଏକୁଟିଆ ଏକୁଟିଆ ସବୁକିଛି ଭଲ ଭାବରେ ସମ୍ପନ୍ନ କରିପାରିଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ସେ ଆଶାରେ ରହୁଛି। ଜୟ ଜଗନ୍ନାଥ।